ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଦେବକୀ ଆଉ ବସୁଦେବଙ୍କର ବାହାଘର ସରିଛି, ଝିଅ ବିଦାୟ ସମୟ ହେଉଛି। ସେହି ସମୟରେ କଂସ ହଠାତ୍ କହିଲେ, ରହିଯାଅ। ଏଇ ରହିଯିବ ଶବ୍ଦଟି ଦେବକୀ ଆଉ ବସୁଦେବ ଶୁଣି ବହୁତ ଭୟଭୀତ ହୋଇଗଲେ। କିନ୍ତୁ କଂସ ଆସି କହିଲେ, ତୁମେ ଦୁଇଜଣ ମୋ ରଥରେ ଯିବ, ମୁଁ ତୁମକୁ ଛାଡ଼ିବାକୁ ଯିବି। ଆରେ ବାଃ, କଂସର ଏ ସ୍ୱଭାବ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିବାକୁ ଲାଗିଲେ, ଯାହା ହଉ କଂସ ବଦଳି ଗଲାଣି, ଭଉଣୀ ପ୍ରତି ଦୟା ହେଲାଣି। ସେ କ'ଣ ଜାଣିଥିଲେ, ଯାହାକୁ ସେ ରଥୀ କରି ନେବେ ତାରି ଅଷ୍ଟମ ଗର୍ଭ ତାକୁ ମାରିବା ପାଇଁ ଜନ୍ମ ହେବ। ଆଉ ସେ ଯେଉଁ ରଥରେ ତାଙ୍କୁ ରଥୀ କରି ନେଉଥିଲେ, ସେ ରଥର ନାମ ହେଉଛି କାଳକେତୁ ରଥ। କଂସର ଯେତେବେଳେ ପ୍ରଶଂସା କରୁଛନ୍ତି ସମସ୍ତେ, କଂସ ମଧ୍ୟ ଏ କଥାଟି ଶୁଣି ମନେ ମନେ ଖୁସି ହେଇ ଧୀରେ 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 ରଥ ନେଇକି ଯାଉଛି। ହଠାତ୍ ଆକାଶବାଣୀ ହେଲା, ରେ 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 କଂସ। କ'ଣ ଆକାଶବାଣୀ ହେଲା, ସେହି କଥାଟି ଶୁଣିବେ ପରବର୍ତ୍ତୀ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।